Hello everyone, welcome to Pramodini tutorial. ତ ମୁଁ ଆଜି ଆପଣମାନଙ୍କୁ +3 ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବିଷୟରେ କହିବି, କାହିଁକି ଏତେ ଲେଟ୍ ହେଉଛି ରେଜଲ୍ଟ ଆସିବାରେ ଆଉ କେବେ ବାହାରିବ। ତ ପ୍ରାୟତଃ କଲେଜମାନଙ୍କରେ ସେକେଣ୍ଡ ସେମିଷ୍ଟାର ସରିଗଲାଣି। ତ ଆପଣମାନଙ୍କର ମନୋଭାବନା କ'ଣ ଥିଲା ନା, ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିଲା ପରେ ଯଦି ଆପଣମାନେ ସେକେଣ୍ଡ ସେମିଷ୍ଟାର ଦେଉଛନ୍ତି, ତେବେ ଆପଣମାନଙ୍କୁ ଭଲ ହେଇଥାନ୍ତା। କିନ୍ତୁ ସେମିତି ହେଲାନି। ଯଦି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ପୂର୍ବରୁ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିଥାନ୍ତା, ତେବେ ଆପଣମାନେ ଜାଣିପାରନ୍ତେ କି ଆପଣମାନେ କେଉଁ ଟାଇପ୍ର ଲେଖିଥିଲେ, କେମିତି ଲେଖିଥିଲେ, କେତେ ପରସେଣ୍ଟେଜ୍ ଆସିଲା, ଆଉ କ'ଣ କ'ଣ କଲେ ଆଉ ଟିକେ ପରସେଣ୍ଟେଜ୍ ଆସିପାରିଥାନ୍ତା ବା ଆଉ କେଉଁ ଟାଇପ୍ର ଲେଖିଥିଲେ। ତ ତାକୁ ଆଖି ଆଗରେ ରଖି ଆପଣମାନେ ପଢ଼ାପଢ଼ି କରିଥାନ୍ତେ। କିନ୍ତୁ ସେମିତି ହେଲାନି। ନ ହେବାର କାରଣ କ'ଣ ନା, ଫାର୍ଷ୍ଟ ସେମିଷ୍ଟାରରେ କେତେକ ପିଲାମାନଙ୍କର ପେପର୍ ବେକ୍ ମଧ୍ୟ ହୋଇପାରେ। ଯେଉଁ ପିଲାମାନଙ୍କର ପେପର୍ ବେକ୍ ହେବ, ସେମାନେ କ'ଣ କରିବେ ନା, ତାଙ୍କ ତଳ ବ୍ୟାଚ୍ ପିଲାମାନେ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ଦେବେ, ସେତେବେଳେ ଏମାନେ ତାଙ୍କ ସହିତ ମିଶିକି କ'ଣ କରିବେ ନା, ଏକ୍ଜାମ୍ ଦେବେ, ଯେଉଁ ଯେଉଁ ପିଲାମାନଙ୍କର ପେପର୍ ବେକ୍ ହେଇଥିବ। ତ ତେଣୁ ଏପର୍ଯ୍ୟନ୍ତ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେଇପାରୁନି ଏଇ ଗୋଟିଏ କାରଣ ଯୋଗୁଁ। ଆପଣମାନଙ୍କର ଯଦି ପେପର୍ ବେକ୍ ଲାଗୁଛି, ଆପଣମାନେ କ'ଣ କରିବେ ନା, ସେ ଯେଉଁ ତଳ ବ୍ୟାଚ୍ ପିଲାମାନଙ୍କ ସହ ମିଶି ଏକ୍ଜାମ୍ଟିକୁ ପୁଣି ଥରେ ଦେବେ। ମେ ବି ତାଙ୍କ ଏକ୍ଜାମ୍ ମାର୍ଚ୍ଚ ମାସରେ ହେଲେ ହେଇପାରେ। ଯଦି ତାଙ୍କ ଏକ୍ଜାମ୍ ମାର୍ଚ୍ଚ ମାସରେ ହେଉଛି, ତ ତାଙ୍କ ଏକ୍ଜାମ୍ ହେବାର ମାସେ ପୂର୍ବରୁ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ। ତ ଯଦି ତାଙ୍କର ମାର୍ଚ୍ଚ ମାସରେ ଏକ୍ଜାମ୍ ହେଉଛି, ତେବେ ଆପଣମାନଙ୍କର ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ ଆଡ଼ୁ ରେଜଲ୍ଟ ପବ୍ଲିଶ ହେଲେ ହେଇପାରେ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ରେଜଲ୍ଟ କଥା ମୁଣ୍ଡରୁ କାଢ଼ି ଦିଅନ୍ତୁ। ରେଜଲ୍ଟ କଥା ମୁଣ୍ଡରୁ କାଢ଼ିଦେଇ ଆପଣମାନେ ଦିନକୁ ପ୍ରାୟ 2 ଘଣ୍ଟା ରେଗୁଲାରଲି, କଣ୍ଟିନ୍ୟୁଅଲି ଗୋଟେ ରୁଲ୍ ରେଗୁଲେସନ୍ ରଖି ଆପଣମାନେ କ'ଣ କରିବେ ନା, ପାଠ ପଢ଼ିବେ। ଦେଖିବେ, ଆପଣଙ୍କର ରେଜଲ୍ଟ ଡେଫିନେଟଲି ଭଲ ହେବ। ଆପଣମାନେ ଏକ୍ସପେକ୍ଟ ବି କରିନଥିବେ, ଆପଣଙ୍କ ରେଜଲ୍ଟ ବହୁତ ଭଲ ହେବ। ଆପଣମାନେ ଖାଲି ଦିନକୁ 2 ଘଣ୍ଟା ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ। ଦେଖିବେ, ଆପଣମାନଙ୍କ କଷ୍ଟର ଫଳ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।